Praise the Lord, सदा प्रभुଙ୍କ महानामକୁ ଗୌରବ ହେଉ। ଆସନ୍ତୁ ପ୍ରିୟ ବାରେ ଶୁଭ ସକାଳ ସନ୍ଧ୍ୟାର ଆପଣମାନଙ୍କ ସହିତ ବାକ୍ୟ ଧ୍ୟାନ କରିବା ପାଇଁ ପ୍ରସ୍ତୁତ ହୋଇଅଛି। ପ୍ରଭୁ ଦେଇଥିବା ଉତ୍ତମ ସମୟ ସୁଯୋଗ ପାଇଁ ମୁଁ ପ୍ରଭୁଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ପ୍ରଭୁଙ୍କ ମହାନାମରେ ମୁଁ ଶୁଭେଚ୍ଛା ଜଣାଉଛି। ଲେବୀ ପୁସ୍ତକ 25 ପର୍ବ 17 ପଦରେ ଏମିତି ଲେଖା ହେଉଛି, ତୁମ୍ଭେମାନେ ଏକ ଆରେକର ଅନ୍ୟାୟ କରିବେ ନାହିଁ, ମାତ୍ର ତୁମ୍ଭେ ଆପଣ ପରମେଶ୍ୱରଙ୍କୁ ଭୟ କରିବ, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଠିକ୍ ସେ ପ୍ରକାର ପ୍ରିୟମାନେ ଗୋଟେ ବିଷୟ ମଧ୍ୟ ଲିଖିତ ହୋଇଅଛି, ତୁମ୍ଭେ ତାହାଠାରୁ ଶୁଦ୍ଧ କି ଦେଡ଼ି ନିଅ ନାହିଁ, ମାତ୍ର ଆପଣ ପରମେଶ୍ୱରଙ୍କୁ ଭୟ କର, ତହିଁରେ ତୁମର ଭାଇ ତୁମ ସହିତ ଜୀବନ ଧାରଣ କରିବ। ଆଉ ଗୋଟେ ବିଷୟ, ତୁମ୍ଭେ ତାହା ଉପରେ କଠିନ କର୍ତ୍ତୃତ୍ୱ କରିବ ନାହିଁ, ମାତ୍ର ଆପଣ ପରମେଶ୍ୱରଙ୍କୁ ଭୟ କରିବ। ପ୍ରିୟମାନେ ଏହି ସ୍ଥାନରେ ଲେବୀ ପୁସ୍ତକରେ ଆମେ ପଠନ କରିଥିବା 3ଟି ବାକ୍ୟରେ ମଧ୍ୟ ଲିଖିତ ହୋଇଥିବା ବିଷୟ କ'ଣ, ମାନେ ପରମେଶ୍ୱରଙ୍କୁ ଭୟ କର। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ସେମାନଙ୍କର ବିଷୟ ଏମିତି ଲେଖା ହେଉଛି, ତୁମେମାନେ ଏକ ତରକରେ ଅନ୍ୟାୟ କରିବେ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କୁ ପରମେଶ୍ୱରଙ୍କ ଠାରେ ଭୟ କରନ୍ତି ସେମାନେ ଭାଇମାନଙ୍କ ମଧ୍ୟରେ ଅନ୍ୟ ଜଣକୁ ପ୍ରତି ଅନ୍ୟାୟ କରିବେ ନାହିଁ, ଅଧର୍ମ କାର୍ଯ୍ୟ କରିବେ ନାହିଁ, ସେମାନଙ୍କୁ ଦୁଃଖ ଦିଅନ୍ତି ନାହିଁ, ସେମାନଙ୍କୁ କଷ୍ଟ ଦିଅନ୍ତି ନାହିଁ। କିନ୍ତୁ ପ୍ରିୟମାନେ ଆଜି ଆମେ ଦେଖୁଛୁ ପ୍ରଭୁଙ୍କ ମଣ୍ଡଳୀରେ ସନ୍ତାନମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ିକ, ଜଣଙ୍କ ମଧ୍ୟର ଦ୍ୱେଷ, ଈର୍ଷ୍ୟା, କ୍ରୋଧ, ଅନ୍ୟାୟ, ଅଧର୍ମ, ମନ୍ଦତା, ଏ ରୂପେ ସବୁ କାର୍ଯ୍ୟ ମଣ୍ଡଳୀରେ ରହିବାର କାରଣ କ'ଣ, ମାନେ ଈଶ୍ୱରଙ୍କ ଭୟ ନଥିବାର। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ଭୟ ରଖନ୍ତି, ଭୟ କରନ୍ତି, ସେମାନଙ୍କ ବିଷୟରେ ବାକ୍ୟରେ ଲିଖିତ ହୋଇଛି, ସେମାନେ ଅନ୍ୟାୟ କରିବେ ନାହିଁ। ଆମେମାନେ ଅନ୍ୟାୟ କାର୍ଯ୍ୟ, ଅଧର୍ମ କାର୍ଯ୍ୟ କରୁଛୁ, ମାନେ ଭାଇମାନଙ୍କ ବିରୁଦ୍ଧରେ ଆମେ ଅଧର୍ମ କାର୍ଯ୍ୟ କରୁଛୁ, ଅନ୍ୟାୟ କରୁଅଛୁ, ମାନେ ତାର ଅର୍ଥ କ'ଣ, ମାନେ ଆମମାନଙ୍କ ଠାରେ କ'ଣ ନାହିଁ, ଈଶ୍ୱରଙ୍କ ଭୟ ନାହିଁ। ବାକ୍ୟରେ ଲିଖିତ ହୋଇଛି ପ୍ରିୟମାନେ, ପ୍ରଭୁ ଯୀଶୁ ମଧ୍ୟ ସେବା କାର୍ଯ୍ୟ କରିଥିବା ବେଳେ ଜଗତରେ କହିଥିଲେ, ଆପଣମାନେ କାହାକୁ ଭୟ କରିବାର ମୁଁ ଆପଣମାନଙ୍କୁ ଜଣାଉଛି, ଯେ ଶରୀରକୁ ଆତ୍ମାକୁ ମଧ୍ୟ ନରକରେ ବିନାଶ କରିବେ, ତାହାଙ୍କୁ ଆପଣମାନେ ଅଧିକ ଭାବରେ ଭୟ କର, କାରଣ ସେ ଶରୀରକୁ ଆତ୍ମାକୁ ମଧ୍ୟ ନରକରେ ବିନାଶ କରିବେ। ଅର୍ଥ କ'ଣ, ମାନେ ଈଶ୍ୱରଙ୍କ ଠାରେ ଆମେ ମାନଙ୍କୁ ଭୟ ନଥିବେ, ସଦାପ୍ରଭୁଙ୍କୁ ଆମେ ଭୟ କରିନଥିବେ, ଆମେମାନେ ନରକ ସ୍ଥାନକୁ ଯାଉଥିବେ। ଯେଉଁମାନେ ସଦାପ୍ରଭୁଙ୍କ ଠାରୁ ଭୟ କରନ୍ତି, ଭୟ ରଖନ୍ତି, ସେ ରୂପେ ଭୟ ସଦାପ୍ରଭୁଙ୍କ ଠାରେ ଭୟ କରି ଯେଉଁମାନେ ଜୀବନ କାଟନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୋଇପାରେ। ବାକ୍ୟରେ ଲେଖା ହେଉଛି, ଆପଣମାନଙ୍କ ଭାଇମାନଙ୍କ ମଧ୍ୟରେ ଏକ ଆରେକରେ ଅନ୍ୟାୟ କରିବେ ନାହିଁ। ଆଉ ଗୋଟେ ବିଷୟ ଆମେ ଦେଖିପାରୁଛୁ, ଦ୍ୱିତୀୟ ବିଷୟ, ଆଉ ଯେବେ ତୁମର ଭାଇ ଦରିଦ୍ର ହୋଇଯାଏ, 35 ମୁଁ ପାଠନ କରୁଛି, ଓ ତୁମ ନିକଟରେ ତାହାର ହାତ ପଡ଼ିଯାଏ, ତେବେ ତୁମେ ତାହାକୁ ଧରି ରଖିବ, ସେ ବିଦେଶୀ ଓ ପ୍ରବାସୀ ପରି ତୁମ ସହିତ ଜୀବନ ଧାରଣ କରିବ। ତୁମେ ତାହାଠାରୁ ଶୁଦ୍ଧ କି ଦେଡ଼ି ନିଅ ନାହିଁ, ମାତ୍ର ଆପଣ ପରମେଶ୍ୱରଙ୍କୁ ଭୟ କର, ତହିଁରେ ତୁମର ଭାଇ ତୁମ ସହିତ ଜୀବନ ଧାରଣ କରିବ। ସେମାନେ ପ୍ରଭୁଙ୍କ ପାଖରେ ଯେଉଁ ଭାଇମାନଙ୍କ ମଧ୍ୟରେ କିଏ ଗୋଟେ ଦରିଦ୍ର ହୋଇ ପ୍ରବାସୀ ହୋଇ ଆପଣମାନଙ୍କ ନିକଟକୁ ଆସିଥିବେ, ସାକ୍ଷାତ ହେଇଥିବେ, ଆପଣମାନେ ଦେଖିକି କ'ଣ କରିବାର, ସାହାଯ୍ୟ କରିବାର ଅଛି, ସେମାନେ ବଞ୍ଚିବା ପାଇଁ, ସେମାନେ ସ୍ଥିର ହେବା ପାଇଁ,
आमे जहाँ करिपारिबु साहाय्य करिपारबु सेही रूपे आमे साहाय्य करिबार उचित बोली वाक्य लेखा आमे सदा प्रभुଙ୍କଠାରେ भय करितिबे निश्चय आम मानक भाई माने घरिबार देखिकी आमे निरवरे रही परिबे नाही निश्चय से मानक आमे माने साहाय्य करिपारिबु जो माने सेमिति साहाय्य करंती से मानकଠାରେ ईश्वरंकर भय अछि जो माने साहाय्य करि पारि नांती देखिकी न देखिला परि से माने कष्टरे दुखरे थिले मध्य न देखिला बेरी जो माने रहिथिबे तार अर्थ कोन माने भाग्य लिखित अछि से मानकଠାରେ सदा प्रभुंकर भय नाही जो मानकଠାରେ सदा प्रभुंकर भय ताए से माने निश्चय भाई माननको जो माने से मानक मध्य भाई माने हो भौनी माने हो जो मंडली रे दरिद्र अवस्था थिले से मानक प्रति दया करती साहाय्य करती से माने बंचिबा पई जहाँ करि परिबे से मानकर सामर्थ्य जो शक्ति जेतिकी सामर्थ्य थिबो जेतिकी साहाय्य करि परिबे साहाय्य करिबार आवश्यक अटे प्रिय माने आ गोटे विषय लेखा है तुमे ताहा उपरे कठिन कर्तव्य करिबे नाही मात्र अपन परमेश्वर को भय करिबो कठिन व्यवहार करिबे नै जो माने सदा प्रभुंकर भय करंती भाई मानक विषय रे कठिन व्यवहार करिबे नै मा तार अर्थ कोन माने जो माने माने कष्ट रहता है कि दास रूपे से माने विक्रय होइतिबे दास दासी मानक परि से माने समर्पित होइतिबे तुम गृह रे से माने दास कर्म कले गोटे दास परि न देखि से तुमर भाई प्रभुंकर संतान से मध्य गोटे तार परिस्थिति न बोल नथिबारु एमिति अवस्था रे से पड़ी अछि सेति पे तांको प्रति आमे कठिन रूप रे व्यवहार न करी दया करिबार अछि बोली प्रेम रे तांको सहित व्यवहार करिबार अछि बोली ईश्वरको वाक्य रे लेखा है छि माने जो माने सदा प्रभुंकटारे भय करंती जो मानकटारे सदा प्रभुंकर भय ताए निश्चय से माने कठिन रे व्यवहार न करी भाई मानक प्रति दया और प्रेम सहित सहभागिता रखती आ गोटे विषय मु आपण मानक जने शेष करबा इच्छा करूछि जोसेफ मरियम को विषय मध्य वाक्य लेखा है ईश्वर को दूत जोसेफ मरियम को जेते बेले से पवित्र आत्मा द्वारा से गर्भधारण कले से विश्व को जोसेफ तांको गोपन रे छाड़ीबा को इच्छा करते बेले ईश्वर को दूत ओलाई आसी जोसेफ को स्वप्न रे कथा हेतिले ए दावीद को पुत्र जोसेफ तुम्हें तुमरी भार्या मरियम को ग्रहण करबा को भय करिबे नै तार अर्थ कोन माने से लोक मानन को परिस्थिति को देखि भय करू अछि सेति पे तुम्हें भय करिबे नै कारण तुम्हें सदा प्रभुंकर से गर्भ धारण करिबार से पाप कार्य करले नहीं एटा पवित्र आत्मा द्वारा से गर्भ एटा प्रभुंकर उद्देश्य प्रभुंकर परित्राणर गोटे प्रभुंकर परित्राणर कार्य एटा सेतिबे तुम्हें भय करिबे नै एटा पवित्र आत्मा द्वारा कार्य सदा प्रभुंक द्वारा कार्य घटू अच्छी से तुम्हें ताहांको ग्रहण करने तांको साहाय्य करने तुम्हें भय करिबे नहीं आज प्रिय प्रभुंकर संतान माने ईश्वर मंडली मध्य जो माने प्रभुंकर परित्राण कार्य पर व्यवहार होचंती से माने गुणित होचंती से माननको लोक माने तुच्छ करचंती मंडली रे ही भाई माने ही मध्य से माननको प्रति विरोध करचंती यदि प्रभुंकर वाक्य कछि जो माने परित्राण कार्य विषय परिश्रम करती त्राणकर्ता को जे माने गर्भरे प्रसव वेदन सहित केमती प्रभुंकर त्राणकर्ता को जगत को परिचय देवार अच्छी केमती प्रभु निकट अनेक आत्मा गुड़िक को ईश्वर राज्य को मुझे आनबार अच्छी बोले जो मैंने परिश्रम करते जो मैंने सेमती प्रभु बंचित जो मैंने लोक मान द्वारा घृणित होती तुच्छ करा जाउछंती प्रिय माने सेमान को देखि थिबे अपन मान को सेमती लोक किए प्रभुंकर संतान माने सेवक माने हो साक्षात हे परे सेमान को सहाय्य करंतो जोसेफ मरियम को ग्रहण करने द्वारा साहाय्य करने द्वारा जगतर त्राणकर्ता जन्मिले जगतर परित्राण कार्य से मध्य एक उत्तम
ପାତ୍ର ରୂପେ ବ୍ୟବହାର ହୋଇଥିଲେ। ଏ ଶେଷ କାଳରେ ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କ ଦ୍ୱାରା ମନୋନୀତ ହୋଇ ଅଭିଷେକ ପାଇଁ ତ୍ରାଣ ପରିତ୍ରାଣ କାର୍ଯ୍ୟ ବିଷୟରେ ବ୍ୟବହାର ହେଉଛନ୍ତି, ଆଜି ସେମିତି ଲୋକମାନଙ୍କୁ ତୁଚ୍ଛବୋଧ କରୁଛନ୍ତି, ତୁଚ୍ଛ କରୁଛନ୍ତି, ଘୃଣା କରୁଛନ୍ତି, ଈର୍ଷ୍ୟା କରୁଛନ୍ତି, ଦ୍ୱେଷ କରୁଛନ୍ତି। କିନ୍ତୁ ପ୍ରଭୁଙ୍କ ଭୟ ଆମମାନଙ୍କଠାରେ ଥାଏ। ଆମେ ପ୍ରଭୁଙ୍କ ଭୟ ସହିତ ବଞ୍ଚିତ ହେଲେ ସେମିତି ଲୋକମାନଙ୍କୁ, ପ୍ରଭୁଙ୍କ ସେବକମାନଙ୍କୁ, ଦାସମାନଙ୍କୁ ଦେଖିଥିବେ, ନିଶ୍ଚୟ ଆମେମାନେ ସେମାନଙ୍କୁ ସାହାଯ୍ୟ କରିଥିବେ। କାରଣ ଆମେ ସାହାଯ୍ୟ କରିଥିବା ଦ୍ୱାରା ସେମାନେ ପ୍ରଭୁଙ୍କ ପରିତ୍ରାଣ କାର୍ଯ୍ୟ ଘଟିବ, ସେମାନଙ୍କ ଜୀବନରେ ଅନେକ ଆତ୍ମା ରକ୍ଷା ପାଇବ, ଈଶ୍ୱରଙ୍କ ରାଜ୍ୟ ବିସ୍ତାର ହେବ, ବ୍ୟାପ୍ତି ହେବ। ସେଥିପାଇଁ ପ୍ରଭୁଙ୍କ ସନ୍ତାନ ମାନେ, ଯେଉଁମାନେ ପ୍ରଭୁଙ୍କ ରାଜ୍ୟ ପାଇଁ ବ୍ୟବହାର ହେଉଛନ୍ତି, ଯେଉଁମାନଙ୍କୁ ପ୍ରଭୁ ମନୋନୀତ କରି ଅଭିଷେକ କରି ତାଙ୍କ ପରିତ୍ରାଣ କାର୍ଯ୍ୟ ବିଷୟରେ ପ୍ରଭୁ ଯେଉଁମାନଙ୍କୁ ବ୍ୟବହାର କରୁଛନ୍ତି, ସେମାନେ ଘୃଣିତ ହୋଇଥିବା ଆପଣମାନେ ଦେଖିଥିବେ, ସେମାନେ ନିନ୍ଦା ତାଡ଼ନା ପରିସ୍ଥିତିରେ ରହିବାର ଆପଣମାନେ ଦେଖିଥିବେ। ସାଧ୍ୟ ହେଲେ ନିଶ୍ଚୟ ସେମାନଙ୍କ ପ୍ରତି ଦୟା କରନ୍ତୁ, ସାହାଯ୍ୟ କରନ୍ତୁ, ଯାହା କରିପାରିବେ କରନ୍ତୁ। ତାଦ୍ୱାରା ଆମେମାନେ ଈଶ୍ୱରଙ୍କ ଭୟଗ୍ରସ୍ତ ଲୋକ ହେଇପାରିବୁ। ବାକ୍ୟରେ ଲେଖା ହେଇଛି, ଲୁକ ଲିଖିତ ସୁସମାଚାରରେ ପ୍ରିୟମାନେ 1 ପର୍ବ 50 ପଦରେ ଏମିତି ଲେଖା ହେଇଅଛି। ଲୁକ ଲିଖିତ ସୁସମାଚାର 1 ପର୍ବ 50 ପଦରେ, ଆଉ ତାହାଙ୍କ ଦୟାକାରୀମାନଙ୍କ ପ୍ରତି ତାହାଙ୍କ ଦୟା ପୁରୁଷାନୁକ୍ରମେ ଥାଏ। ଯେଉଁମାନେ ସଦା ପ୍ରଭୁଙ୍କଠାରେ ଭୟ କରି ପ୍ରଭୁଙ୍କ କାର୍ଯ୍ୟ ବିଷୟରେ ସାହାଯ୍ୟକାରୀମାନଙ୍କ ପରି ରୁହନ୍ତି, ସେମାନଙ୍କ ପ୍ରତି ସଦାପ୍ରଭୁଙ୍କ ଦୟା, ସଦାପ୍ରଭୁଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କର ଦୟା ପୁରୁଷାନୁକ୍ରମ ଅଟେ। ମାନେ ଆମମାନଙ୍କ ସନ୍ତାନଙ୍କ ପ୍ରତି ପ୍ରଭୁଙ୍କର କରୁଣା ଦୟା ଓହ୍ଲାଇ ଆସିବ ଆମମାନଙ୍କ ପରିବାର ଉପରକୁ, ବଂଶ ଉପରକୁ, ଜାତି ଉପରକୁ। ପ୍ରିୟମାନେ, ଏବେ ଯେତେବେଳେ ଆମେ ପ୍ରଭୁଙ୍କର ଭୟକାରୀ ହେଇପାରିବେ, ଯେଉଁମାନେ ସଦା ପ୍ରଭୁଙ୍କଠାରେ ଭୟ କରନ୍ତି, ସେମାନେ ଅନ୍ୟାୟ କରିବେ ନାହିଁ, ସେମାନେ ସାହାଯ୍ୟ କରିବେ ଭାଇମାନଙ୍କୁ, ସେମାନେ କଠିନ ବ୍ୟବହାର କରିବେ ନାହିଁ। ଯେଉଁମାନେ ପରିତ୍ରାଣ କାର୍ଯ୍ୟ ବିଷୟରେ ପ୍ରଭୁଙ୍କ ଦ୍ୱାରା ମନୋନୀତ ବ୍ୟବହାର ହେଉଛନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟକାରୀମାନଙ୍କ ପରି ରହିଥିବେ। ଏ ଶେଷ କାଳରେ ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ ଯେମିତି ଯେଉଁମାନେ ବ୍ୟବହାର ହେଉଛନ୍ତି, ସେମାନଙ୍କୁ ଆପଣମାନେ ଦେଖିଥିବେ, ସେମାନଙ୍କ ସହିତ ଛିଡ଼ା ହୁଅନ୍ତୁ, ସାହାଯ୍ୟକାରୀ ରୂପେ ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ରାଜ୍ୟରେ, ପ୍ରଭୁଙ୍କ ସେବା କାର୍ଯ୍ୟରେ ବ୍ୟବହାର ହୁଅନ୍ତୁ। ପ୍ରଭୁଙ୍କ ରାଜ୍ୟ ବିସ୍ତାର ହେବା ବିଷୟରେ ଆପଣମାନେ ମଧ୍ୟ ଗୋଟେ ଆଶୀର୍ବାଦ ରୂପେ ପ୍ରଭୁଙ୍କ ଦ୍ୱାରା ବ୍ୟବହାର ହୁଅନ୍ତୁ। ସେ ରୂପେ ପ୍ରଭୁ କାର୍ଯ୍ୟ କରି ଆମ ସମସ୍ତଙ୍କୁ ପ୍ରଭୁ ଅଭିଷେକ କରି ଆଶୀର୍ବାଦ କରି ଆହୁରି ଅଧିକ ଭାବରେ ତାଙ୍କ ଆଗମନ ପାଇଁ ରାଜ୍ୟ ବିଷୟରେ ବ୍ୟବହାର କରି ଆଗମନ ପାଇଁ ପ୍ରଭୁ ପ୍ରସ୍ତୁତ କରନ୍ତୁ। ଆମେନ୍। ପ୍ରାଇଜ୍ ଦ ଲର୍ଡ। ଗଡ୍ ବ୍ଲେସ୍ ୟୁ ଅଲ୍। ଆମେନ୍।